नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। प्रिय भक्तवृंद, ମୁଁ ଆପଣଙ୍କର ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ଏହି ଭକ୍ତି କଥାର ଚ୍ୟାନେଲ ପରିସରକୁ। ଆଜି ଆମେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଉତ୍ସବ ଦେବସ୍ନାନ ପୂର୍ଣ୍ଣିମା ଉପରେ। ତ ଏହା ଦେବସ୍ନାନ ପୂର୍ଣ୍ଣିମା କେବେ ପାଳିତ ହୁଏ? ଏହା ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ପକ୍ଷରେ ପାଳନ କରାଯାଏ। ଏହା କେବଳ ଦେବସ୍ନାନ ପୂର୍ଣ୍ଣିମା ନୁହେଁ, ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ପ୍ରେମ ଏବଂ ଗଭୀର ସମ୍ପର୍କର ଏ କାହାଣୀ, ଏ ଯାତ୍ରା। ଆସନ୍ତୁ ଆଉ ବିଳମ୍ବ ନ କରି ଆରମ୍ଭ କରିବା ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର କାହାଣୀ। ପୁରାଣ ଅନୁସାରେ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ଦିବସ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିର ଭିତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଭବ୍ୟ ପହଣ୍ଡିରେ ସ୍ନାନବେଦୀକୁ ଅଣାଯାଏ ଏବଂ ସ୍ନାନବେଦୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ଠାକୁରମାନଙ୍କର ମହାସ୍ନାନ ପାଳନ କରାଯାଏ। ଶ୍ରୀମନ୍ଦିରର ପବିତ୍ର ସୁନା କୂଅରୁ ଅଣାଯାଇଥିବା 108ଟି ସୁବର୍ଣ୍ଣ କଳସରେ ଭର୍ତ୍ତି ଜଳ ଦ୍ୱାରା ମହାପ୍ରଭୁଙ୍କ ସ୍ନାନ କରାଯାଏ। ଏହି 108ଟି ଜଳ କଳସ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କୁ 35 ଗରା କଳସ, ଶ୍ରୀ ବଳଭଦ୍ରଙ୍କୁ 33 ଗରା ଏବଂ ମା ସୁଭଦ୍ରାଙ୍କୁ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କୁ 18 ଗରା, ଯାହାକି 108 ଗରା ପବିତ୍ର ସୁନା କୂଅରୁ ଅଣାଯାଇଥାଏ। ଏହାଦ୍ୱାରା ତାଙ୍କୁ ସ୍ନାନ କରାଯାଇଥାଏ। ଏହି ଜଳରେ ଚନ୍ଦନ, କର୍ପୂର, ଅଗରୁ ଓ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ମିଶାଯାଇଥାଏ। ସ୍ନାନ ସମୟରେ ଘଣ୍ଟ, ମୃଦଙ୍ଗ, ଝାଞ୍ଜ ଓ ହରିନାମ ସଂକୀର୍ତ୍ତନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଏ। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ସ୍ନାନ ପରେ ଏକ ଅଦ୍ଭୁତ ଲୀଳା ଦେଖିବାକୁ ମିଳେ। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଗଜାନନ ବେଶ ବା ହାତୀ ବେଶର ଧାରଣ କରନ୍ତି। ଏହି ବେଶ ପଛରେ ଏକ ସୁନ୍ଦର କାହାଣୀ ରହିଛି। କୁହାଯାଏ ଯେ ଗଣପତି ଭଟ୍ଟ ନାମକ ଜଣେ ଭକ୍ତ ଭଗବାନ ଗଣେଶଙ୍କର ପରମ ଉପାସକ ଥିଲେ। ସେ ଥରେ ରଥଯାତ୍ରା ସମୟରେ ପୁରୀକୁ ଆସିଥିଲେ ଏବଂ ସ୍ନାନ ପୂର୍ଣ୍ଣିମାରେ ସେ ଆସି ଦେଖିଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। କିନ୍ତୁ ତାଙ୍କ ମନରେ ଇଚ୍ଛା ହେଲା ଯେ ତାଙ୍କ ଆରାଧ୍ୟ ଶ୍ରୀ ଗଣେଶଙ୍କ ରୂପରେ ସେ ଶ୍ରୀ ଜଗନ୍ନାଥଙ୍କୁ ଦେଖିବେ। ଭକ୍ତଙ୍କ ମନୋଭାବ ବୁଝି ମହାପ୍ରଭୁ ଗଜାନନ ବେଶ ଧାରଣ କରି ତାଙ୍କୁ ଦର୍ଶନ ଦେଲେ। ସେହି ଦିନଠାରୁ ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ ପରମ୍ପରା ଚାଲି ଆସୁଛି। କିନ୍ତୁ ଏହାପରେ ଆଉ ଏକ ମଧୁର ଲୀଳା ମଧ୍ୟ ଅଟେ ଯେ 108 କଳସ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ ଏବଂ ଏହି ଜ୍ୱର ହେବା ଦ୍ୱାରା ସେ 15 ଦିନ ଅଣସର ଘରରେ ରହି ଚିକିତ୍ସା ହୁଅନ୍ତି। ବୈଦ୍ୟ ଏବଂ ପାରମ୍ପରିକ ଔଷଧରେ ମହାପ୍ରଭୁ ଚିକିତ୍ସିତ ହୁଅନ୍ତି। ଏହି ସମୟକୁ ଅଣସର କାଳ କୁହାଯାଏ, ଯାହା ପ୍ରାୟ 15 ଦିନ ଧରି ଚାଲେ। ଏହି ସମୟରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ସେବା କରନ୍ତି। ବିଭିନ୍ନ ଔଷଧ, ଫଳ ଓ ପଥ୍ୟଭୋଗ୍ୟ ମଧ୍ୟ ଲାଗିଥାଏ। ଯେପରି ଜଣେ ରୋଗୀଙ୍କ ଯତ୍ନ ନିଆଯାଏ, ସେହିପରି ଭାବେ ତିନି ଠାକୁରଙ୍କର ଯତ୍ନ ନିଆଯାଇଥାଏ ଏବଂ ଅଣସର ଶେଷରେ ଏକ ନେତ୍ର ଉତ୍ସବ ପାଳନ କରାଯାଏ। ଏହି ନେତ୍ର ଉତ୍ସବରେ ତିନି ମହାପ୍ରଭୁଙ୍କୁ ନୂତନ ରୂପରେ ଚକ୍ଷୁ ଅଙ୍କନ କରାଯାଏ ଏବଂ ଭକ୍ତମାନେ ନବଯୌବନ ବେଶରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏହାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣିମାର ପରବର୍ତ୍ତୀ ପର୍ବ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଦେବସ୍ନାନ ପୂର୍ଣ୍ଣିମା ଆମକୁ କ'ଣ ଶିଖାଏ? ଆମକୁ ଶିଖାଏ କିପରି ଭଗବାନ ଭକ୍ତର ଭାବରେ ବନ୍ଧା। ଭକ୍ତମାନଙ୍କୁ ଦେଖିବା ପାଇଁ ବର୍ଷକୁ ଥରେ ଓହ୍ଲେଇ ଆସନ୍ତି ନିଜ ରତ୍ନ ସିଂହାସନରୁ। କିପରି ଭକ୍ତ ମାନବ
ସେ କେବେ ଭାବନ୍ତିନି ଯେ ଏ ଭକ୍ତ ଆଉ ମୋର ଭିତରେ କୌଣସି ଅନ୍ତର ଅଛି। ଭକ୍ତ ଆଉ ଭଗବାନଙ୍କର ଏହି ମିଳନ ପର୍ବକୁ କିପରି ଆପଣ ଉପଭୋଗ କରିବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ଭିଡ଼ିଓର କାହାଣୀ ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି ଆଗାମୀ ଏକ ନୂଆ ଭିଡ଼ିଓ ସହ ମୁଁ ଆପଣଙ୍କ ନିକଟକୁ ଆସିବି। ରହିଲି ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ସଦା ବର୍ଷିତ ହେଉ।